କରିବି ମୁଁ ତ ମୁଁ ସରକାରଙ୍କୁ ପଚାରୁଛି ସିଏ କୁହନ୍ତୁ ମୁଁ କଣ କରିବି ସରକାର ଯେତେବେଳେ ମତେ ନେଇଗଲେ ମୋ ଜିନିଷ ଭାଙ୍ଗିଦେଲେ ମତେ କାଢିବାକୁ ଦେଲେନି ସମୟ ମୁଁ ସେଟା ଥିଲେ ତ ମୁଁ କୋଉଠି ଗୋଟେ ଟେବୁଲ ପକେଇକି ବସିଥାନ୍ତି ମୋ ଜିନିଷ ମତେ କାଢିବାକୁ ଦେଲେନି ତାହେଲେ ମୁଁ ସେ ସରକାରଙ୍କୁ ହିଁ ପଚାରୁଛି ଆଜି ମୁଁ କଣ କରିବି ମୋ 3 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ମୁଁ ଯୋଉ ଋଣ ନେଇଛି ମୁଁ କେମିତି ସୁଝିବି ଜୀବନ ଜୀବିକାର ଏ କୋହ ଆଉ ଲୁହ ପ୍ରଶାସନ ଆଖିକୁ କଣ ଦେଖାଯାଉନି ଝାରପଡ଼ା ହାଟ ଭାଙ୍ଗିବା ପରେ ଦୋକାନୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ କାହା ଆଖିରୁ ଲୁହ ଶୁଖୁନି ତ କାହା ଘରେ 3 ଦିନ ହେବ ଚୁଲି ଜଳୁନି କରିବେ କଣ ବଞ୍ଚିବେ କେମିତି ସେ ଚିନ୍ତାରେ ନିଦ ହଜିଯାଇଛି ଝାରପଡ଼ା ହାଟରେ ଅନଲାଇନ୍ ସର୍ଭିସେସ୍ ଏବଂ ଜେରକ୍ସ ପ୍ରିଣ୍ଟର ଗୋଟେ ଦୋକାନ କରିଥିଲି ଆମେ କୌଣସି ଦଳକୁ ଜାଣିନୁ ସୁରେଶ ଜେନା ଆମକୁ ସେଠି ଗୋଟେ ଗାଡ଼ିଆ ଥିଲା ଗୋଟେ ପୋଖରୀ ଥିଲା ସେ ପୋଖରୀକୁ ପୋତିକି ସୁରେଶ ଜେନା ଆମ ପାଇଁ ସେଠି କରିଦେଇଥିଲେ ଆମେ ସେଠି ଦୋକାନ କରିକି ଚଳୁଥିଲୁ 11 ବର୍ଷ ହେଲା ସେଠି ହାଟ ଅଛି 11 ବର୍ଷ ହେଲା ସେଠି ଚାଲିଛି କାହିଁକି ଏତେ ଦିନ ଭଙ୍ଗା ହେଇନି ଇଲେକ୍ସନ୍ ପରେ କାହିଁକି ଭଙ୍ଗା ହେଲା ଯେହେତୁ ଏଠି ବିଜେପି ଜିତିଲା ସେଥିପାଇଁ ଭାଙ୍ଗିଲେ ଆମେ କ'ଣ ଦୋଷ କରିଥିଲୁ ଆମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମୁଁ ଗୋଟେ କମ୍ପ୍ୟୁଟର ଆପଣ ଜାଣିଥିବେ କମ୍ପ୍ୟୁଟର କେତେ କଷ୍ଟ ଫ୍ରିଜ୍ କମ୍ପ୍ୟୁଟର ଲେମିନେସନ୍ ମେସିନ୍ ପ୍ରିଣ୍ଟର ଜେରକ୍ସ ମେସିନ୍ ସବୁ ଚୁନା ହେଇଯାଇଛି କ୍ୟାସ୍ 20,000 ଥିଲା ମୁଁ ହାତ ଗୋଡ଼ ଧରିଛି ପୋଲିସକୁ ମୋତେ ଛାଡ଼ନ୍ତୁ ମୁଁ କ୍ୟାସ୍ 20 ମୋର କ୍ୟାସ୍ ବ୍ୟାଗ୍ଟା ନେଇ ଆସେ ମୁଁ ହାତ ଗୋଡ଼ ଧରିକି ମୁଁ ତାଙ୍କୁ କହିଛି ଓଲଟା ସେମାନେ ମୋ ସ୍ୱାମୀକୁ ମାରିଛନ୍ତି ତଳେ ଗଡ଼େଇକି ମୁଁ ପଛରୁ ଆସିକି କଲର ଧରିକି ମୋ ସ୍ୱାମୀକୁ ମାରିଛି 5 ବର୍ଷ ହେଲା ଜେରକ୍ସ ଆଉ ପ୍ରିଣ୍ଟିଂ ଦୋକାନ ଖୋଲି ପରିବାର ଚଳାଉଥିଲେ ଦୋଲନ ପାଲ ମହାମାରୀ ପୂର୍ବରୁ ସ୍ୱାମୀଙ୍କର ଚାକିରି ନାହିଁ ଫ୍ରିଜ୍ କମ୍ପ୍ୟୁଟର ଚେୟାର ଟେବୁଲ ଏମିତିକି ଲାମିନେସନ୍ ଛୁଞ୍ଚିଟିଏ ବି ବଞ୍ଚେଇ ପାରିଲେନି ଏପରିକି 20,000 ଟଙ୍କା କ୍ୟାସ୍ ବି ଥିଲା ଯେତେ କହିଲେ ବି କେହି କିଛି ଶୁଣିଲେନି ଏବେ କରିବେ କ'ଣ ଖାଲି ସେତିକି ଭାବି ଲୁହ ଗଡ଼େଇ ଭାଳି ହେଉଛନ୍ତି ଦୋଲନ ଖାଲି ଦୋଲନ କାହିଁକି ଇଏ ବ୍ୟକ୍ତିଙ୍କୁ ଦେଖନ୍ତୁ ଜଗତସିଂହପୁରର ଉମେଶ ସ୍ୱାଇଁ ପୂଜା ସାମଗ୍ରୀ ଦୋକାନଟିଏ କରିଥିଲେ ଭଲ ବ୍ୟବସାୟ ଟିକେ ହେବାରୁ ହାତ ଉଧାରି କରି ଅଧିକା ମାଲ୍ ବି ପୁରେଇଥିଲେ ହେଲେ ସବୁକିଛି ସାରିଦେଲା ବିଡିଏର ଏକଜିଦିଆ ନିଷ୍ପତ୍ତି ସେଦିନର କଥା ପଚାରିବାରୁ କେମିତି କୋହ ଅଟକାଇ ପାରୁନାହାନ୍ତି ଦେଖନ୍ତୁ ଦୋକାନ କରିବା 8-9 ବର୍ଷ ସେଠି ହେଲା ଆଗରୁ ଏମିତି ଦୋକାନ ବଡ଼ ଆକାରରେ କରିନଥିଲି ଏବେ 3 ବର୍ଷ ତାକୁ ବଢ଼େଇ ବଢ଼େଇ ସବୁ ଆଇଟମ୍ ବହୁତ ଗୁଡ଼ାଏ ପୂଜା ସାମଗ୍ରୀ ଦୋକାନ ପ୍ଲସ୍ ଘିଅ ତେଲ ଆର ଗୋଟେ ଡିଷ୍ଟ୍ରିବ୍ୟୁଟର ହୋଲସେଲ୍ ଭଳିଆ ଚାଲିଥିଲା ପୂଜା ଦୋକାନଟା ବଢ଼ିଆ ଆସିଥିଲା ଆଉ ଗୋଟେ ପିଲା ବି ତା'ର ସଂସାର ଆଣି ସିଏ ରହିଛି ସେ ତା ଉପରେ ବି ଡିପେଣ୍ଡ କରୁଥିଲା ଆଉ 2 ପ୍ରାଣୀ ଆ ଉପରେ ଡିପେଣ୍ଡ କରୁଥିଲୁ କାରଣ ବହୁତ ସାରା ଜିନିଷ ଭାଙ୍ଗିଦେଲେ ଯିଏକି ଘରକୁ ଆସିବାକୁ ଆକ୍ଚୁଆଲି ଇଚ୍ଛା ହେଉନି ଏତେ ପଇସା କୁହନ୍ତୁ ଆମେ ପକେଇ ରଖିବୁ ସେ ବି ଗୋଟେ ପିଲା କେମିତି ଚଳିବ ଆ ଉପରେ ଡିପେଣ୍ଡ କରୁଥିଲା ନା ଏ ଜିନିଷ ଆମେ ଏବେ ତ ପରିବା ହେଇନି କି ମାଛ ହେଇନି କି ଶୁଖୁଆ ହେଇନି ହାଟରେ ରୋଡ଼ କଡ଼ରେ ଢାଳି ବିକ୍ରି କରିଦେବୁ ବୋଲି ଆଗକୁ କ'ଣ କରିବୁ ବିନା ନୋଟିସ୍ରେ କିଛି ନ କହି ରାତି ଅଧରେ ଦୋକାନ ଭାଙ୍ଗିବା ଏ କେଉଁ ପ୍ରକାର ଆଇନ ବୋଲି ପ୍ରଶ୍ନ କରିଛନ୍ତି ଦୋକାନୀମାନେ କ୍ଷତିପୂରଣ ଦାବିରେ ଆଜି ଥାନାରେ ପହଞ୍ଚିଥିଲେ 7 ଦୋକାନୀ ସାଙ୍ଗରେ ଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ କଂଗ୍ରେସ ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ଦୋକାନ ଭାଙ୍ଗିବା ବିରୋଧରେ ମାମଲା ରୁଜୁ କରିବା ସହ କ୍ଷତିପୂରଣ ଓ ଥଇଥାନ ପାଇଁ ଆଇଏସିଙ୍କୁ ଦେଇଥିଲେ 7 ଅଭିଯୋଗ ପତ୍ର କ୍ଷତିପୂରଣ ନ ହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେପି ସେହିପରି ମେୟର ଘଟଣାସ୍ଥଳକୁ ଆସନ୍ତୁ ଏବଂ ଦୋକାନୀଙ୍କ ଦୁର୍ଦ୍ଦଶା ଦେଖନ୍ତୁ ବୋଲି ଦାବି କରିଛି କଂଗ୍ରେସ 500 ପାଖାପାଖି ଗଣେଶ ମଣ୍ଡପ ଛକରେ ଥିବା ହାଟ ଉଚ୍ଛେଦ କରାଗଲା ବେପାରୀ 500ରୁ ଉର୍ଦ୍ଧ୍ୱ ଥିଲେ ସେମାନେ ବହୁତ ଜାଗାରେ ତାଙ୍କର ଅଭିଯୋଗ ବି ଜଣାଇଛନ୍ତି ବିଭିନ୍ନ ପ୍ରୟାସ ବି ଜାରି ରହିଛି ତାଙ୍କ ଦାବି ପାଇଁକି ନ୍ୟାଯ୍ୟ ଦାବି ପାଇଁକି ବିଭିନ୍ନ ଜାଗାକୁ ବୁଲୁଛନ୍ତି ଆଜି ସେମାନେ ଲକ୍ଷ୍ମୀସାଗର ଥାନାକୁ ଆସିଥିଲେ ଇଣ୍ଡିଭିଜୁଆଲ ଭାବରେ ତାଙ୍କର ଯେଉଁ କ୍ଷୟକ୍ଷତି ହୋଇଛି ଦୋକାନରେ ରାତି ଅଧରେ ଯେହେତୁ ଭାଙ୍ଗି ଦିଆଗଲା ସେମାନଙ୍କ ପାଖରେ କୌଣସି ଇନଫର୍ମେସନ୍ ନଥିଲା ବା ସେମାନଙ୍କୁ କୌଣସି ସୁଯୋଗ ବି ଦିଆଗଲାନି ତାଙ୍କ ଜିନିଷପତ୍ର କାଢ଼ିକି ନେଇଯିବା ପାଇଁକି ଏହି ଅବସ୍ଥାରେ ତାଙ୍କର ଲକ୍ଷାଧିକ ଟଙ୍କା ଗୋଟେ ଗୋଟେ ଜାଗାରେ 4-5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ମଧ୍ୟ ହୋଇଛି ବିଏମ୍ସିର ପ୍ରତ୍ୟେକ ନବନିର୍ବାଚିତା ମେୟର ନିଜେ ଆସନ୍ତୁ ଦେଖନ୍ତୁ ପ୍ରତିଶ୍ରୁତି ଦିଅନ୍ତୁ ତ ସେମାନେ ସାନ୍ତ୍ୱନା ପାଇବେ ବ୍ୟବସାୟୀ ଭାଇ ଭଉଣୀମାନଙ୍କୁ ଦେଖିଥିଲି ଆଇଆଇସିଙ୍କ ପାଖକୁ ଆସିଥିଲୁ ଆଇଆଇସି ମଧ୍ୟ ରଖିଲେ ସମସ୍ତ ଆପ୍ଲିକେସନ ଯେଉଁମାନେ ଯାହା ଦେଇଥିଲେ ତାଙ୍କର ଭରଣ ପୋଷଣ ପାଇଁ ଯାହା ସବୁ ପଦକ୍ଷେପ ସେମାନେ ନେବେ ଆସନ୍ତାକାଲି କହିଛନ୍ତି
जदि न होला आमे गोटे कथा कहीकि रखुची मु दलगत निर्विशेष लोक निहाती बाहरिबु। एने बीजेडी प्रतिक्रिया मिली पारि नथिबा बेले अपेक्षा सोमवार को आसंता काली बीडीए कर्तृपक्ष एवं दोकानी मध्यरे हेबाकु थिबा बैठक रे कोन समाधान बाहरुची ता उपरे ही नजर। भुवनेश्वर रु सौम्यरंजन साहू का रिपोर्ट, ओडिशा रिपोर्टर। लॉकडाउन जोगु मोबाइल टीवी संगसाथी आपण पिलाटीर पाठपढ़ा और भविष्य को नष्ट करिछि कि तेबे आज ही टीएससी गुरुकुल बोर्डिंग स्कूल रे एडमिशन करंतु जेउठी पाठपढ़ा रहिबा खाइबा सामग्रिक विकास रो सुविधा उपलब्ध करंतु जहाँ पुणी मासकु मात्र 5,999 टका रे।